ବିସ୍ଥାପିତଙ୍କୁ ବନ ବିଭାଗର ଧୋକା। ପ୍ରତିଶ୍ରୁତି ଦେଇ ଭୁଲିଗଲା ଜିଲ୍ଲା ପ୍ରଶାସନ। ସାତକୋଶିଆ ଅଭୟାରଣ୍ୟର ରାଇଗୁଡ଼ା ବାସିନ୍ଦାଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ବ୍ୟାଘ୍ର ପ୍ରକଳ୍ପ ପାଇଁ ବେସାହାରା ହେଲେ, ଚାଷ ଓ ବାସ ହରାଇଲେ। ବିସ୍ଥାପନ ପୂର୍ବରୁ 22ଟି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ହେଲେ ତାହା ମଧ୍ୟରୁ ଏବେ ସୁଦ୍ଧା ମାତ୍ର 2ଟି ଦାବି ପୂରଣ ହୋଇଛି। କ୍ଷତିପୂରଣ ବାବଦକୁ ଲୋକଙ୍କ ଅର୍ଥରାଶିକୁ ବିଭିନ୍ନ ବ୍ୟାଙ୍କରେ ପ୍ରଶାସନ ରଖିଥିବା ବେଳେ ଦରକାର ସମୟରେ ଟଙ୍କା ଉଠାଇବାକୁ ଗଲାବେଳେ ନାଲିଆଖି ଦେଖାଉଛନ୍ତି ପ୍ରଶାସନିକ ଅଧିକାରୀ। ସରକାରଙ୍କର ପ୍ରଶାସନ ଯୋଗୁଁ ପ୍ରତିଶ୍ରୁତି ଦେଇଥିଲେ ସେଇଥିରେ ଆମେ ସନ୍ତୋଷଜନକ ନୁହେଁ। ଶୁଣୁନାହାନ୍ତି, ସେମାନେ କହୁଛନ୍ତି ତୁମର କି ପଇସା ଅଛି, ଏଇଟା ସରକାରଙ୍କ ପଇସା, ତେଣୁ ତୁମେ ସବୁବେଳେ ପଇସା ଖୋଜିଲେ ଆମେ କେଉଁଠୁ ପଇସା ଦେବୁ। ଏଗୁଡ଼ାକ ସବୁ ପ୍ରକାର ଆଜ୍ଞା ତ ଅସୁବିଧାର ସମ୍ମୁଖୀନ। ଆଉ ଆମର ଦାବି ସରକାରଙ୍କର ପୂର୍ବରୁ ଯେଉଁ 21ଟା ଦାବି ଦେଇଥିଲେ ସେ ଦାବି ପୂରଣ ହେଲା ଆମ ମନ ଖୁସି। ଆଉ ତାପରେ ପ୍ରଥମତଃ ତ ଫିକ୍ସଟା ଭଗାଯାଉ, ଜଗା ବାଡ଼ି ଖଣ୍ଡେ କିଣିବା, ଏମିତି ତ କେତେ ଲକ୍ଷ ଟଙ୍କା ଉଡ଼ିଗଲାଣି। ଆଉ କିଛି କଲେ ତ ଟୋଟାଲ ଦେବନି ପଇସା, ନାହିଁ କଲେ ଆଉ ନାହିଁ କଲେ ଆଉ କଲେ ଟୋଟାଲ ପଇସା ଦେବନି ଆଉ ସେଠୁ କଲେ ଆଉ ତୁମେ କଥା ବୁଝିବ, ତୁମେ ବାହାର ତୁମେ କର ନ କର, ପଇସା ଟୋଟାଲ ଦିଆହେବନି ଆଉ କଲେ ତୁମର ନୂଆ ରାଗୁଡ଼ାକୁ ଟୋଟାଲ ପଇସା ଦିଆହେବନି ବୋଲି କହିଲେ। 2017 ମସିହାରେ ସାତକୋଶିଆ ଅଭୟାରଣ୍ୟର ରାଇଗୁଡ଼ା ବାସିନ୍ଦାକୁ ଗାଁରୁ ହଟାଇ ଏକ ନୂଆ ସ୍ଥାନରେ ଥଇଥାନ କରାଯାଇଥିଲା, କିନ୍ତୁ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳକୁ ନେଇ ଲାଗି ରହିଛି ଅନେକ ସମସ୍ୟା। ପାଇପ୍ ଯୋଗେ ଆସୁଥିବା ପାଣି କିନ୍ତୁ ପିଇବା ଉପଯୋଗୀ ହୋଇନାହିଁ। ଜମି ଅଧିଗ୍ରହଣ ତ ହେଲା ନାହିଁ, ନିୟମ ଅନୁସାରେ ସେମାନଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପିତ ତାଲିକାରୁ ବାଦ ଦିଆଗଲା, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛି ପ୍ରଶାସନ। ଆମ ଜନ୍ମ ସ୍ଥାନ ଥିଲା, ଆମେ ବହୁତ ଖୁସିରେ ଥିଲୁ। ଆମେ ଏମିତି ଜାଗା ଦେବୁ, ସେମିତି ଜାଗା ଏତେ ଦେବୁ, ଦେଖିଲା ଆସି ବନ୍ଧ ନାହିଁ, ପାଣି ସକାଶେ କେତେ ଅସୁସ୍ଥରେ ଚଳୁଛୁ, ମାନେ ଯେ ବଡ଼ ମୁଣ୍ଡ ଯାହାର ତା ମୁଣ୍ଡରେ ପଥର କରୁଛନ୍ତି, ମାନେ ଦିଦି ଗୁଣ୍ଠୁ ଦେବୁ କହିଲେ 4 ଡିସିଲ ମାତ୍ର ଦେଇଛନ୍ତି। ଆଉ ଏମିତି ଏମିତି ଅସୁବିଧା ସକାଶେ ପାଣି ସକାଶେ ତ ରାତି ପାହିଲେ ପାହାଡ଼କୁ ଯାଉଛୁ ଗାଧି ପାଣି ଆଜି ପାହାଡ଼ରୁ ଆଣୁଛୁ, କ'ଣ ସରକାରୀ କ'ଣ ସୁବିଧା ଯାହା ତା ଆମର ତ 21ଟା ଦଫା କିଛି ଗୋଟେ ଯୁଡ଼େ ହେଇଛି ସୁଦ୍ଧା ହେଇପାରିନି ଆପଣ। ହଁ, ତ ଇସମେ ଏସା ହେ କି ଜବ ରିଲୋକେସନ କା ପ୍ଲାନ ହୋତା ହେ ଇଟ୍ସ ଏ କମ୍ପ୍ଲିଟଲି ଭଲେଣ୍ଟ୍ରି ପ୍ରୋସେସ ଔର ହମନେ ଇସକେ ଅନ୍ତର୍ଗତ 78 ଯୋ ଫ୍ୟାମିଲିଜ ହେ ଉନକା ଏକ ଫ୍ୟାମିଲି ଟ୍ରି ବନାୟା ଗୟା ହେ ଔର ଉନକୋ ଏକ ପଲ୍ଲୀ ସଭା ଇନକା ଅରେଞ୍ଜ କିୟା ଗୟା ହେ ଜହାଁ ପେ ପୁରେ ଗାଓଁ କେ ମେମ୍ବର ମୌଜୁଦ ଥେ, ତ ଉନକେ ହିସାବ ସେ ହମନେ ୟେ ଡିସାଇଡ କିୟା ହେ କି 78 ଫ୍ୟାମିଲିଜ ଇସ ଲୋକେସନ ପେ ଦେ ଆର ଏଲିଜିବଲ ଫର 10 lakh ରୁପିଜ କମ୍ପନସେସନ ଏଣ୍ଡ ୱି ହାଭ ପେଡ ଟୁ ଦେମ୍। ଦିଜ ଭୋଟର୍ସ ଆର ହାଭିଙ୍ଗ ଦେ ବଟ ଦେ ଆର ନଟ ରେଜିଡେଣ୍ଟ ଅଫ ଦ୍ୟାଟ ଏରିଆ, ଇନ ପଲ୍ଲୀ ସଭା ଦେ ଆର ନଟ ପ୍ରେଜେଣ୍ଟ ଦି 12 ଫ୍ୟାମିଲିଜ ଦ୍ୟାଟ ୟୁ ଆର ଟକିଂ ଅବାଉଟ, ସୋ ୱି ହାଭ ନଟ ପେଡ ଟୁ ଦେମ୍ ଏଣ୍ଡ ବଟ ଦେ ହାଭ ଲ୍ୟାଣ୍ଡ ଇନ୍ ଦ୍ୟାଟ ଏରିଆ, ସୋ ୱି ଆର ଗିଭିଙ୍ଗ କମ୍ପନସେସନ କରସ୍ପଣ୍ଡିଂ ଟୁ 1.42 lakh ରୁପିଜ ପର ଏକର, ସୋ ୱି ଆର ପ୍ରୋଭାଇଡିଂ ଦେମ୍ ଟୁ। ବ୍ୟାଘ୍ର ପ୍ରକଳ୍ପ ପାଇଁ ବିସ୍ଥାପିତ ହେଲେ, ହେଲେ ଅସହାୟଙ୍କୁ ପ୍ରଶାସନ ସହାୟତା ନ କରିବାରୁ ପୁଣି ନିଜ ଭିଟାମାଟିକୁ ଫେରିଯିବାକୁ ଅଣ୍ଟା ଭିଡ଼ୁଛନ୍ତି ବିସ୍ଥାପିତ ପରିବାର। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।